ସୁମନ୍ତ ସ୍ୱାଇଁ, ଅଙ୍କିତା ଗ୍ରୁପ ଅଫ ଫାଇନାନ୍ସିଆଲ ଲିଗାଲ ଆଡଭାଇଜର। ଯେ ଆଜ୍ଞା ଦେଖନ୍ତୁ, ଅଙ୍କିତା ଗ୍ରୁପରେ ବିଭିନ୍ନ ମେସିନ, ଯୋଉଟାକି ଇଟା ମେସିନ ହେଲା କି ମିକ୍ସଚର ମେସିନ ହେଲା, ବିଭିନ୍ନ ମେସିନ ବିକ୍ରି ହୁଏ। କିନ୍ତୁ ଯେକୌଣସି ଗାଁରୁ କୌଣସି ଚାଷୀ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ଆସନ୍ତି ମେସିନ ପାଇଁ, ତାଙ୍କୁ ରିହାତି ଦରରେ ଅଙ୍କିତା ଗ୍ରୁପ ମେସିନ ଦେଇଦିଏ, ଯୋଉଟାକି ସେମାନେ ବେନିଫିଟେଡ ହୁଅନ୍ତି। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଚିତ୍ତର୍ଶନ ସାହୁ ନାମକ ଜଣେ ବ୍ୟକ୍ତି ବିରାଟ ଠକ, ଯୋଉଟାକି ସେ ତାର ମନ ଭିତରେ କେମିତି କମ୍ପାନୀକୁ ଠକିବା ପାଇଁ, ଭୁବନେଶ୍ୱରରେ ଯେତେ କମ୍ପାନୀ ଅଛି, ଯେତେ ବିଜନେସମ୍ୟାନ ଅଛନ୍ତି, ଏହିସବୁ ମେସିନ୍ର ବିଜନେସ୍ କରୁଛନ୍ତି, ତ ତାଙ୍କୁ ଲୁଟିବା ପାଇଁ ଆଉ ତାଙ୍କୁ ଥେଟେନ୍ ଦେବା ପାଇଁ, ତାଙ୍କ ସାଥିରେ କ'ଣ ହଇଚଇ କରିବା ପାଇଁ ସେ ଗୋଟେ ମେସିନ୍ ଚେଞ୍ଜ କରିବା ପାଇଁ ଆସିଥିଲା। ଯେଉଁ ମେସିନ୍ଟି ନେଇଥିଲା ସେ ଆଠଟିକିଆ ମେସିନ୍ ଥିଲା, ଇଟା ଯେଉଁଟା ଆଠଟା ବାହାରେ, 7.5 ଲକ୍ଷ ଟଙ୍କା ଦେଇ ମେସିନ୍ଟି ନେଇଥିଲା। ତ ଆଜ୍ଞା କିଛି ଦିନ ତାକୁ ରଖିଲା, କାରବାର କଲାନି, ବ୍ୟବହାର କଲାନି। ତ ଆଜ୍ଞା ମେସିନ୍ ଯିଏ ନେବ ସେ କାଲି ସକାଳେ ଓପେନ୍ କରିବ, ଖୋଲିବ, କାମରେ ଲଗେଇବ। ତ କାମରେ ନ ଲଗେଇକିରି ତାର ମନ ଭିତରେ ଗୋଟେ ଷଡ଼ଯନ୍ତ୍ର ରହିଲା, ଯେଉଁଟାକି ବର୍ତ୍ତମାନ ମୋତେ କମ୍ପାନୀକୁ ଆଉ ବିଜନେସ୍ମ୍ୟାନ୍ ଯିଏ ଏଇ ମେସିନ୍ ବେପାର କରୁଛନ୍ତି ତାଙ୍କୁ ଚୂନ ଲଗେଇବି, ଠକିବି। ଯିଏ ଚିତ୍ତର୍ଶନ ସାହୁ ନାମକ ବ୍ୟକ୍ତି, ସେ କହିଲା କି ଆଜ୍ଞା ମୋର 8 ଟିକିଆ ମେସିନ୍ ଦରକାର ନାହିଁ, ମୋତେ 10 ଟିକିଆ ଦିଅନ୍ତୁ, ମୁଁ ଆପଣଙ୍କ ମେସିନ୍ ସିଲ୍ ଅଛି, ମୁଁ ଆପଣଙ୍କୁ ମେସିନ୍ଟା ଫେରେଇଦେବି, ମୋତେ ଗୋଟେ ଦିଅନ୍ତୁ। ତ ଠିକ୍ ଅଛି, ଯଦି ଯିଏ କମ୍ପାନୀ ବିଜନେସ୍ କରୁଛନ୍ତି ତ ଆଜ୍ଞା ଗୋଟେ ମେସିନ୍ ଯେତେବେଳେ ଦେଇଛନ୍ତି ତ ଜଣେ ବ୍ୟକ୍ତିକୁ ବିଶ୍ୱାସ କରିବେ, ତେଣୁ ତା ବଦଳରେ ତ ବର୍ତ୍ତମାନ ଆଉ ଗୋଟେ 10 ଟିକିଆ ମେସିନ୍ ସେ କ'ଣ କଲେ ନା ନେଲେ, ଆସିକି ଯଦି ନେଲେ ତ ସେଠି କମିଟମେଣ୍ଟ କଲେ ଯେଉଁ ଗାଡ଼ିରେ ଏ ମେସିନ୍ଟି ଯିବ ସେଇ ଗାଡ଼ିରେ ଏଇଟା ଅନଲୋଡ଼ ହେଲା ବେଳକୁ ତ ଆଜ୍ଞା ପୂର୍ବ ପ୍ରିଭିୟସ୍ ମେସିନ୍ଟିକୁ ଫେରେଇ ଦେବ। ତ ଆଜ୍ଞା ଯେତେବେଳେ ଡ୍ରାଇଭର ବାବୁ ମୋ ପଛରେ ଛିଡ଼ା ହେଇଛନ୍ତି, ଅଶୋକ ମହାନ୍ତି, ତ ସେ ଯେତେବେଳେ ମେସିନ୍ଟି ନେଇକରି ଗଲେ ତାଙ୍କୁ ଗୋଟେ ନିଛାଟିଆ ଜାଗା, ଅନ୍ଧାରୁଆ ଜାଗା, ଯେଉଁ ଜାଗା ଭିତରେ ମାଓବାଦୀ ବାସ କରନ୍ତି କିମ୍ବା କ୍ରିମିନାଲ ମାନେ ସେଇ ଜଙ୍ଗଲ ଭିତରେ ରୁହନ୍ତି, ସେଇ ଜାଗାରେ କହୁଛି ମେସିନ୍ଟା ୟା ଭିତରେ ଅଛି। ତ ଆଜ୍ଞା ଜଣେ ଭୁବନେଶ୍ୱରରେ ଗାଡ଼ି ନେଇକି ଯାଇଥିବା ଡ୍ରାଇଭର ରାତି 12ଟାରେ ତ ଜଙ୍ଗଲ ଭିତରକୁ କେବେ ଯିବା ସମ୍ଭବ ହେବ କି? କାହିଁକିନା ଗାଡ଼ି ସହ ବି ତା ବେକ କାଟିକି ତାକୁ ହତ୍ୟା କରିବା ପାଇଁ କ୍ରିମିନାଲ ମାନେ ପଛେଇବେ ନାହିଁ। ତେଣୁ ନିହାତି କ୍ରମେ ଆମର ଯିଏ ଅଶୋକ ମହାନ୍ତି ଡ୍ରାଇଭର ଯାଇଥିଲେ, କମିଟମେଣ୍ଟ ହେଇଥିଲା, ତ ସେ ମେସିନ୍ ଆଣିବେ, ଏ ମେସିନ୍ ଫେରେଇକି ଆସିବେ। ତ ଆଜ୍ଞା ସେଇ ସମୟରେ ତାଙ୍କୁ ବର୍ତ୍ତମାନ ସେ ମେସିନ୍ଟି ନ ଦେଖେଇକିରି ତ ଗୋଟେ ଅନ୍ଧାରୁଆ ଜାଗା ଦେଖେଇଲେ, ଯେଉଁଟାକି ସେ ଡରିକି ତା ଭିତରକୁ ଯିବାକୁ ସାହସ କଲେ ନାହିଁ। କିନ୍ତୁ ଯିଏ ଚିତ୍ତର୍ଶନ ସାହୁ ରାତି 12ଟା ପରେ ମୋର ଯିଏ ଅଙ୍କିତା ଗ୍ରୁପ ଅଫ୍ ର ମ୍ୟାନେଜିଂ ଡାଇରେକ୍ଟର, ତ ଆଜ୍ଞା ସେ ତାଙ୍କ ସହିତ ଯୋଗାଯୋଗ କଲେ ଯେ ବାବୁରେ ତମେ ତ ଏଠି କମିଟମେଣ୍ଟ କଲ, ମେସିନ୍ ନ ଫେରେଇଲେ ମେସିନ୍ ମୋର ଉତାରନି, ମାନେ ଗାଡ଼ିରୁ ଅନଲୋଡ଼ କରନି। ତ ଆଜ୍ଞା ସେ ଥେଟେନ୍ ଦେଲା, ତ ବର୍ତ୍ତମାନ ମେସିନ୍ ଜବରଦସ୍ତ ରଖିବ, ଆଉ ଗୋଟେ ମେସିନ୍ ପ୍ରିଭିୟସ୍ ଯେଉଁଟା ନେଇଛି ସେଇଟା ରଖିବ। ତ ପୋଲିସ ତାର କ'ଣ କରିବେ, ଆଉ ତା ସହିତ ସେ ମଧ୍ୟ ମୋର ଯିଏ ଅଛନ୍ତି କ୍ଲାଏଣ୍ଟ ଅଙ୍କିତା ଗ୍ରୁପ ଅଫ୍ ଫାଇନାନ୍ସର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ତାଙ୍କୁ କୁଆଡ଼େ ସେ ଥେଟେନ୍ ଦେଉଛି ଯେ ବର୍ତ୍ତମାନ ତାଙ୍କ ପାଖରେ କିଛି ଗୁଣ୍ଡା ଅଛନ୍ତି, କଟୋରୀ ଅଛନ୍ତି, ଯେ କି ଯିଏ କାଟି ଦିଅନ୍ତି କି ଯିଏ ଜୀବନରୁ ହତ୍ୟା କରନ୍ତି, ତ ସେଇଭଳି ଲୋକକୁ ପଠେଇ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ଜୀବନରୁ ମାରିବ, ଆଉ ତା ସହିତ ମେସିନ୍ ସେ ଫେରେଇବ ନାହିଁ। ତାପରେ କୁଆଡ଼େ ପୋଲିସ କ'ଣ କରିବେ, ସେ ପୋଲିସକୁ ବେଖାତିରି କରେ, ସେ କହୁଛି ମୁଁ ବି କେସ୍ ଅନେକ କେସ୍ ବି ଖାଇଛି। ତେଣୁ ଏଇଭଳି ଘଟଣା ରାଜଧାନୀରେ ଯେତେବେଳେ ହେଇଛି, ଆଜି ରାଜଧାନୀରେ ଯେତେ ବିଜନେସ୍ କରୁଥିବା ଏଇସବୁ କମ୍ପାନୀ ବିଜନେସ୍ କିମ୍ବା ଏଇ ମେସିନ୍ ବିଜନେସ୍ କରୁଥିବା ବିଜନେସ୍ମ୍ୟାନ୍ ମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି, ଜୀବନ ବିପଦରେ ତାଙ୍କର ରହିଛି, ଯେଉଁଟାକି ଯଦି ସାଧାରଣ ଲୋକ ଗାଁରୁ ଆସି ଏଇଭଳି ରାଜଧାନୀରେ ଚୂନ ବୁଲେଇ ପାରିବେ, ଚୂନ ମାରିପାରିବେ କି ଠକେଇ ଠକି ପାରିବେ, ତ ଥେଟେନ୍ ଦେଇପାରିବେ, ଆଜ୍ଞା ପୋଲିସ ବାବୁ ତାଙ୍କ ପାଇଁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତ ଅପେକ୍ଷା ରହିଲା, ବାକି ରହିଲା ସେଇ ପଦକ୍ଷେପକୁ। ବର୍ତ୍ତମାନ ଆମେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲୁ, ସେ ମେସିନ୍ଟି ବର୍ତ୍ତମାନ ଦୁଇଟା ଯାକ ମେସିନ୍ର ଦାମ 15 ଲକ୍ଷ, ତ ସେ 7.5 ଲକ୍ଷ ଟଙ୍କା ଦେଇଛି, ଆଉ ବଳକା ଅବଶିଷ୍ଟ ପଇସା ତା ଉପରେ ରହିଛି, ତ ପଇସା ସହିତ ସେ ମେସିନ୍ ଫେରେଇବା ଦରକାର, ଆଉ ଥେଟେନ୍ ଯେଉଁଟା ଦେଇଛି ପୋଲିସ ବାବୁ ଯାଇ ସେ ମେସିନ୍କୁ ମଧ୍ୟ ସିଜ୍ କରିବା ଦରକାର, କାହିଁକିନା କିଛି ସ୍ପେୟାର ପାର୍ଟସ୍ ତା ଭିତରୁ ଖୋଲିକି ନେଇଗଲେ ତ ଆଜ୍ଞା ସେ ମେସିନ୍ଟି ପୁରା ଅଚଳ ହେଇଯିବ, ଯେଉଁଟାକି 6 ଲକ୍ଷ ଟଙ୍କାର ମେସିନ୍ ମଧ୍ୟ ମାନେ ଅପାଙ୍ଗୁ ହେଇଯିବ, ଯେଉଁଟା କାମରେ ଲାଗିବ ନାହିଁ। ତେଣୁ ମଞ୍ଚେଶ୍ୱର ଥାନାରେ ଆଜି ଆମେ ଏତଲା ଦେଲୁ, ବର୍ତ୍ତମାନ ଯିଏ ଆକ୍ୟୁଜ୍ ପର୍ସନ୍ ଚିତ୍ତର୍ଶନ ସାହୁ
से केमती धरा हेब आतिशीघ्र तार पर्दाफाश हे तो ओडिशावासी देखिए यही बड़ चोर को तेणु नियाती क्रमे आम आज एतला देकर पुलिस बाबू माध्यम इनक्वारी प्रयास जारी रखा।